ସେ ଫଲ୍ ସେଇଠି ଫଲ୍ ଅଛି ଭିଡ଼ିଓଟା ହଁ ମୋତେ ଟିକେ ଭିଡ଼ିଓ 6 ବର୍ଷ ଏଇପଟେ ସିଧା ଚାଲ ହଁ ପାଣି ଦେଲା ଟିକେ ଭଲ ପାଣି ଦେଲେ ଫଲ୍ ବି ଟିକେ ଅଧିକ ଧର ଅଗଲେଇଯିବ ପୁରା ଏଇଠି ଅଛି ସାର୍ ଫଲ୍ ମସ୍ତ ଗଛ ଅଛି ଆଜ୍ଞା ହୁଁ ଫଳ ଆସିଯାଇଛି ଏ ଦେଖୁଛନ୍ତି ଗୋଟେ ଗୋଟେ ବଡ଼ ବଡ଼ ଫଳ ଅଛି ଏଇଟା ଗୋଟେ ଝଡ଼ିଛି ଅଛି ହଁ এটা তো ফল এইଠି ବିଜା ଅଛି ତେଲ ହେବ ନା ହଁ ଏଇଟା ଏମିତି କରୁନାହାନ୍ତି ଟିକେ କେତେ ତେଲ ବାହାରିବ ଏଇ ଦେଖ ଦେଖିଲେ ଦେଖନ୍ତୁ ପୁରା ତେଲିଆ ହେଇଗଲା ହଁ ସାର୍ ଦେଖିଲେ এটা ପେଡ଼ା ହେଇକି ହଁ ନାଇଁ এইটা ସବୁ ଛୋଟ ଛୋଟ ଅଛି ଅଣ୍ଡୁଆ ଫୁଲ ଗୁଡ଼ା ଅଛି ହଁ ଯେଉଁଟା ଧଳା ଦିଶଛି ସେଇଟା ଦେଇଦେଇଛି କିନ୍ତୁ ପାଣି ନାହିଁ ବାସ୍ ସବୁ ସୁବିଧା କରିଛି କିନ୍ତୁ ମେଣ୍ଟେନ୍ କରିକି ରଖିଛି ନା ହଁ ତ ଏତେ ଲଟା ଝଟାରେ ବି ପୁରା ମେଣ୍ଟେନ୍ କରିକି ରଖିଛି ଲଟା ମରା ଗୁଡ଼ା ମାରିଛି ସବୁ ଲୁଟା ମରା ମାରିକି ତା ଗଛ ଚାରିପଟେ ବି ପୁରା ସଫା କରି ରଖିଛି ବହୁତ ବଡ଼ ଏରିଆରେ କରିଛି ସାର୍ ବହୁତ ବଡ଼ ଏରିଆ ହଁ ବହୁତ ବଡ଼ ଏରିଆ ସେଇଟା ଆଗେ ଲଗା ହେଇଛି ସେଇଟା ତାହେଲେ ସେଇଟା 7-8 ବର୍ଷ ଅଛି ସେଇଟା ବି ଟିକେ ଦେଖିବା ହଁ ସାର୍ ଜଙ୍ଗଲ ଭଳିଆ ହେଇଛି ହଁ ଏଇଟା ଅଣ୍ଡିରାଟା ସାର୍ ଏଗୁଡ଼ା ଅଣ୍ଡିଆ ଫଳ ଗୁଡ଼ା ବହୁତ ଫଳ ଗୁଡ଼ା ଏଗୁଡ଼ା ଏତେ ପାଣି ଦେବା ସାର୍ ସେଇଟା ହଁ ପାଣି ପାଇଥିଲେ ଆହୁରି ଭଲ ହେଇଥାନ୍ତା ଫଳି ଯାଇଥାନ୍ତା ଏଟା ଡ୍ରିପ୍ କରିବା କଥା ୟାର ପାଣି ନ ଦେବା ଯୋଗୁଁ ଏକା ଏମିତି ପାଣି ଫଳ ଏମିତି ଭଲ ହଉଛି ହେଉନି ସବୁ ପୁରା ପଶି ଯାଉଛି ପାଣିଟା ଏମିତି ହଉଛି ଗଛ ପୁରା ବହୁତ ବଡ଼ ବଡ଼ ହେଇଗଲା ଗଛ ଫଳ ତ ସେଇଟା ଦେଖିଲି ନା ଗୋଟେ ମ୍ୟାଚୁଅର୍ଡ ଫଳ ଆପଣ ଆଣିଲେ ବଡ଼ ହଁ ଫଳଟା ହଁ 7 ବର୍ଷ ଏଇଟା 7 ବର୍ଷର ଗଛଟା ଏଇଟା ଗୋଟେ ଭାଙ୍ଗି ଦେଇଛନ୍ତି ସେଇଟା ସାର୍ ଗୋଟେ ହେଇକି ପଡ଼ିଛି ସେଠି ଏଇଟା କାଟିଛନ୍ତି ସାର୍ ବିକ୍ରି କରିବା ପାଇଁ ଆଜି ଏକା କାଟିଛନ୍ତି ନେଇ ଆସ ଡେମୋ ଦେଖେଇବା ପାଇଁ ଆମକୁ ଠିକ୍ ହେବ ନେଇଯିବା ଚାଟି ଅଛି ପିମ୍ପୁଡ଼ି ଅଛି ଆଜି କରାଯାଇଛି ଏଇ ଏବେ କଟା ହେଇଛି ସାଲା ଫଳରେ ପିମ୍ପୁଡ଼ି ଫୁମ୍ପୁଡ଼ା ସବୁ ଲାଗିଲେଣି ଖାଉ ଫଟୋଟା ଉଠେଇନି ଫଟୋ ଉଠେଇନି ସାଲା ବହୁତ ପିମ୍ପୁଡ଼ି ଅଛନ୍ତି ଆଜ୍ଞା ନେଇ ହେବନି ଲୋକ ଥିବେ ଯେ ଏଇଠି ଆସନ୍ତୁ ଟିକେ ବାଟ ଯିବା ଆଉ ଦେଖିବା କେଉଁଠି ଫଳ ବସିଥିବ
ସବୁ ତ ପୁରା ଚାଷ ବି କରୁଛି ଭିତରେ ଚାଷ ବି କରିଛି ଏଇଠି ଗୋଟେ କାଟିଛନ୍ତି ସାର୍ କେତେ ପୁରୁଣା ଗଛ ଗଛ 8 ବର୍ଷ ଗଛ ହବ ହଁ କାହିଁକିନା ବହୁତ ଭାଙ୍ଗା ୟାର କଟିଗଲାଣି ସେଇଟା ବି ସେମ୍ ଅଛି ହଁ ସେମ୍ ସେଇଟା ଗୋଟେ ଫଲ୍ କାଟିଛ ହଁ 7-8 ବର୍ଷର ସେଇଟା ଗୋଟେ ଫଲ୍ କଟା ହେଇଛି ଏଠି ଗୋଟେ ବଡ଼ ଫଲ୍ କଟା ହେଇଛି କେତେ କିଲୋ ହେବ ସାର୍ କେତେ ଓଜନ ହେବ ଦେଖିଲେ ଉଠେଇକି କେତେ ଓଜନ ହେଉଛି ଧରି ହେଉନି वो सर 7-8 किलो हो 7-8 किलो हाँ 10 किलो এইটা পুরা ফলো হয়ে গেল পুরা ফটো